ଭଟଲି ବ୍ଲକ ଅନ୍ତର୍ଗତ ଡବଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଷଷ୍ଠସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଲେ ଭଟଲି ବିଇଓ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ କୁଅଁରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ସିଆର୍ସିସି ରୋହିତ ମହାନନ୍ଦ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଶିକ୍ଷକ ସୁଶାନ୍ତ ଶାହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସଂକୀର୍ତ୍ତନ ମାଧ୍ୟମରେ ଏକ ଶୋଭାଯାତ୍ରାରେ ସାଂସ୍କୃତିକ ଦଳ, ଭାଗବତ ଦଳ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପ୍ରଥମେ ଗଣେଶ ଓ ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। କ୍ଲଷ୍ଟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଭୂତିଭୂଷଣ ଦାସ, କ୍ଷୀରୋଦ୍ର ସାହୁ, ସୁଶାନ୍ତ ଶାହ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଆର୍ସିସି ସୁଦାମ ସାହୁ, ସଞ୍ଜୟ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରାୟ, ଭଟଲି ସମ୍ବାଦ ପ୍ରତିନିଧି ନରସିଂହ ଚରଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପାନନ୍ଦ ନାୟକ, ଶିକ୍ଷକ ଯୋଗେଶ୍ୱର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟିର କବିତା ଦେହେରୀ, ଚରଣ ଦେହେରୀ, କାମିନୀ ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଚାରକ ଭାବରେ ସୁଶାନ୍ତ ସୁନା, କୈଳାସ ଦାସ, ସଚ୍ଚିଦାନନ୍ଦ ମେହେର, ଭବାନୀ ଶଙ୍କର ପଣ୍ଡା, ଶୁକ୍ରୁ ଗର୍ଡିଆ, ସରୋଜ ଦାସ ଥିବାବେଳେ ଏଥିରେ ଶିକ୍ଷକ ମହରଗୁ ଦେହେରୀ, ରଞ୍ଜିତ ନାୟକ, ନିମାଇ ଭୁଏ, ପରେଶ ଭୋଇ, ମିତ୍ରଭାନୁ ଭୁଏ, ଜେମାବତୀ ଦୁର୍ଗା, ସୁଚିତ୍ରା ମିର୍ଦ୍ଧା, ରୋଜି ସାହୁ, ଲିଲିମା ଭୋଇ, ପୂର୍ଣ୍ଣିମା ସାହୁ, ନିଲିମା ପ୍ରଧାନ, ଗିରିଧାରୀ ଗର୍ତିଆ, ସୁରେଶ ପ୍ରଧାନ, ଭାଗିରଥୀ ରଥ ପ୍ରମୁଖ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ।